ଦଶହରା ପର୍ବ ଓଡ଼ିଆ ରଚନା। ଦଶହରା ପର୍ବ ଉପକ୍ରମ ଆଶ୍ୱିନ ମାସରେ ସାରା ଭାରତବର୍ଷରେ ହିନ୍ଦୁମାନଙ୍କ ପରମ୍ପରାର ସବୁଠାରୁ ବିଶିଷ୍ଟ ତଥା ପ୍ରସିଦ୍ଧ ପର୍ବ ପାଳିତ ହୋଇଥାଏ, ଯାହା ଦଶହରା ବା ଦୁର୍ଗା ପୂଜା ନାମରେ ଖ୍ୟାତ ଅଟେ। ଶରତ ଋତୁରେ କାଶତଣ୍ଡି ଫୁଲର ସମ୍ଭାରରେ ଜଗତ ଜନନୀ ଅଭୟଦାୟିନୀ ମା ଦୁର୍ଗା ଧରାପୃଷ୍ଠରେ ମୃଣ୍ମୟୀ ରୂପେ ପୂଜିତ ହୁଅନ୍ତି। ରାମଚନ୍ଦ୍ର ରାବଣଙ୍କୁ ମାରିବା ପାଇଁ ଦେବୀଙ୍କର ପୂଜା ଆରାଧନା କରିଥିଲେ। ଏହି ଦୁର୍ଗା ପୂଜାରେ ଦଶମୀ ତିଥିର ପୂଜାକୁ ବିଜୟା ଦଶମୀ କୁହାଯାଏ। ମେଢ଼ ଓ ମୂର୍ତ୍ତି ଗଠନ ମା ଦୁର୍ଗାଙ୍କର ମୂର୍ତ୍ତି ମାଟି ଦ୍ୱାରା ନିର୍ମିତ ହୁଏ, ତେଣୁ ମାଙ୍କୁ ମୃଣ୍ମୟୀ ମଧ୍ୟ ସମ୍ବୋଧିତ କରାଯାଏ। ମାଙ୍କର ମୂର୍ତ୍ତି ସହିତ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କ ମୂର୍ତ୍ତି ତିଆରି ହୁଏ। ମାଙ୍କର ମହିଷାସୁର ଅସୁରକୁ ନିଧନ କରିବାର ମୂର୍ତ୍ତି ଗଢ଼ାଯାଏ। ଏହା ସହିତ ଦେବୀଙ୍କର ଦଶଭୁଜ କରାଯାଏ, ସେଥିପାଇଁ ତ ମା ଦଶଭୁଜା ନାମରେ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ମାଙ୍କର ବାହନ ସିଂହ ସହିତ ମହିଷାସୁର ଏବଂ ଅନ୍ୟ ଦେବାଦେବୀଙ୍କର ବାହନଙ୍କ ମୂର୍ତ୍ତି ମଧ୍ୟ ତିଆରି ହୋଇଥାଏ। ମୂର୍ତ୍ତିରେ ମା ତ୍ରିଶୂଳ ଦ୍ୱାରା ମହିଷାସୁରର ଛାତିରେ ଭୋଷିଥାନ୍ତି ଏବଂ ନିଜର ପାଦ ମହିଷାସୁରର ଛାତି ଉପରେ ରଖିଥାନ୍ତି। ଦେବୀଙ୍କର ମେଢ଼କୁ ସୁନ୍ଦର ତଥା ଆକର୍ଷଣୀୟ କରି ସଜାଯାଇଥାଏ। ପର୍ବ ପାଳନ ମାଙ୍କର 6 ଦିନ ଧରି ପୂଜା ଅର୍ଚ୍ଚନା ହୋଇଥାଏ। ଷଷ୍ଠୀ ଦିନ ବେଲବରଣ ଠାରୁ ଆରମ୍ଭ କରି ଦଶମୀ ଯାଏ ପୂଜା ଚାଲେ। ଅଷ୍ଟମୀ ଦିନ ମହାଅଷ୍ଟମୀ ବ୍ରତ ଭକ୍ତି ସହକାରେ ନରନାରୀମାନେ ମାଙ୍କଠାରେ କରିଥାନ୍ତି। ଦଶମୀ ତିଥିରେ ବିଜୟା ଦଶମୀର ପୂଜା ପରେ 81 ଦିନ ମାଙ୍କ ମୂର୍ତ୍ତିକୁ ପାଣିରେ ବିସର୍ଜନ କରାଯାଇଥାଏ। ଏହି ବିଜୟା ଦଶମୀ ତିଥିରେ ହିଁ ରାମଚନ୍ଦ୍ର ରାବଣକୁ ନିଧନ କରିଥିଲେ। ରାବଣ ଠାରୁ ରାମଚନ୍ଦ୍ର ବିଜୟ ହାସଲ କରିଥିବାରୁ ଏହା ବିଜୟା ଦଶମୀ ନାମରେ ପ୍ରସିଦ୍ଧ ଅଟେ। ବ୍ରାହ୍ମଣ ତଥା ପଣ୍ଡିତମାନେ ମାଙ୍କର ହୋମ ଓ ଚଣ୍ଡୀପାଠ କରନ୍ତି। କିଛି ସ୍ଥାନରେ ଦଶମୀ ଦିନ ସ୍ତ୍ରୀ ଲୋକେ ସୋମନାଥ ପୂଜା କରନ୍ତି। ଅନେକ ସ୍ଥାନରେ ସପ୍ତମୀ ଦିନଠାରୁ ନବମୀ ଦିନ ଯାଏଁ ଲୋକେ ହାତ ହତିଆର ଓ ଅନ୍ୟାନ୍ୟ ଯନ୍ତ୍ରପାତି ସଜଗୁଡ଼ିକ ଫୁଲ ଚନ୍ଦନ ଦେଇ ପୂଜା କରନ୍ତି। ସମସ୍ତେ ନୂତନ ବସ୍ତ୍ର ପରିଧାନ କରନ୍ତି। ଏହି ପୂଜାରେ ଶିକ୍ଷାନୁଷ୍ଠାନ ତଥା ଅନ୍ୟାନ୍ୟ କେତେକ କାର୍ଯ୍ୟାଳୟରେ କର୍ମୀମାନଙ୍କୁ ଛୁଟି ପ୍ରଦାନ କରାଯାଏ, ଯାହା ଫଳରେ ସମସ୍ତେ ନିଜ ପରିବାର ଲୋକଙ୍କ ସହ ଆନନ୍ଦରେ ଏହି ପୂଜା ଛୁଟି କଟାନ୍ତି। କଟକର ଦୁର୍ଗା ପୂଜା ଓଡ଼ିଶା ତଥା ସାରା ଭାରତ ଦେଶରେ ଦୁର୍ଗା ପୂଜା ଆଡ଼ମ୍ବର ସହକାରେ ପାଳିତ ହୁଏ। ସେଥିମଧ୍ୟରୁ ଆମ ରାଜ୍ୟର କଟକ ସହରର ଦୁର୍ଗା ପୂଜା ବେଶ୍ ବିଖ୍ୟାତ। କଟକର ଦୁର୍ଗା ପୂଜାରେ ଚାନ୍ଦି ମେଢ଼ରେ ଦେବୀଙ୍କ ପୂଜା ସତରେ ବହୁତ ଆକର୍ଷଣୀୟ। କଟକର ଦୁର୍ଗା ପୂଜା ବେଶ୍ ନିଆରା ଅଟେ। ରାସ୍ତାମାନଙ୍କରେ ବିରାଟ ବିରାଟ ତୋରଣ ନିର୍ମିତ ହୋଇଥାଏ। ମେଢ଼ଗୁଡ଼ିକୁ ଜାକଜମକରେ ସଜାଇ ଦିଆଯାଇଥାଏ। ସୁନ୍ଦର ମଣ୍ଡପ ମଧ୍ୟ ତିଆରି କରାଯାଇଥାଏ, ଯେଉଁଠାରେ ବାଦ୍ୟ, ନୃତ୍ୟ, ସଙ୍ଗୀତ ପରିବେଷିତ ହେଉଥାଏ। ସ୍ଥାନେ ସ୍ଥାନେ କୁଞ୍ଜ କରି ବିଭିନ୍ନ ଦେବାଦେବୀ ତଥା ଅନ୍ୟାନ୍ୟ ମୂର୍ତ୍ତି ଗଠନ କରାଯାଇଥାଏ। ସବୁଠାରୁ ଚିତ୍ତାକର୍ଷକ ହୋଇଥାଏ ଦେବୀଙ୍କ ଚାନ୍ଦିରେ ଗଢ଼ା ହୋଇଥିବା ଅଳଙ୍କାର ଏବଂ ବେଶଭୂଷା। ଏବେ ସୁନା ମଧ୍ୟ ସଜେଇବା ପାଇଁ ବ୍ୟବହାର କରାଯାଉଛି। ଦେବୀଙ୍କର ଏହି ସାଜସଜ୍ଜା ଦେଖିବାକୁ ବହୁତ ଲୋକ ଦୂରଦୂରାନ୍ତରରୁ କଟକକୁ ଛୁଟି ଆସନ୍ତି। ଏକାଦଶୀରେ ମାଙ୍କର ଭସାଣୀ ଶୋଭାଯାତ୍ରା ଚାଲେ, ଯାହା ଗଣମାଧ୍ୟମମାନଙ୍କରେ ମଧ୍ୟ ପରିବେଷିତ ହୋଇଥାଏ। ଶେଷ କଥା, ବର୍ଷକେ ଥରେ ଏହି ଦୁର୍ଗା ପୂଜା ପର୍ବକୁ ସଭିଏଁ ଅପେକ୍ଷା କରିଥାନ୍ତି। ପୂଜା ଉପଲକ୍ଷେ ଛୁଟି ରହୁଥିବାରୁ ସମସ୍ତେ ପୂଜାକୁ ଖୁସିରେ ଉପଭୋଗ କରନ୍ତି। ଦୋକାନ ବଜାରରେ
ଭଲ କାରବାର ହୁଏ। ପ୍ରାୟ ଜିନିଷମାନଙ୍କରେ ବ୍ୟବସାୟୀମାନେ ରିହାତି ଦେବା ଫଳରେ ଲୋକେ ଏହି ପୂଜାରେ ବହୁତ କିଣାକିଣି କରିଥାନ୍ତି। ଏବେ ହେଉଥିବା ଦୁର୍ଗା ପୂଜାରେ ଭକ୍ତି ଅପେକ୍ଷା ବାହ୍ୟ ଆଡ଼ମ୍ବର ବେଶୀ ଅଧିକ। ସବୁ ସ୍ଥାନରେ କେବଳ ପ୍ରତିଯୋଗିତା ପାଇଁ ପୂଜା କରାଯିବାରେ ଲୋକେ ବ୍ୟସ୍ତ ତଥା ମେଢ଼ ଶୋଭାଯାତ୍ରା ବେଳେ ଯେପରି ଦଙ୍ଗା ହେଉଛି ତାହା ଅତ୍ୟନ୍ତ ମର୍ମନ୍ତୁଦ। ପ୍ରାୟ ସବୁ ରାଜ୍ୟରେ ଦୁର୍ଗା ପୂଜା ଏକ ମୁଖ୍ୟ ପର୍ବ ଭାବେ ବିବେଚିତ। କୋଲକାତାର ଦୁର୍ଗା ପୂଜା ମଧ୍ୟ ଖୁବ୍ ଆକର୍ଷଣୀୟ। ଦୁର୍ଗା ଦେବୀଙ୍କର ଏହି ପୂଜା ସମସ୍ତଙ୍କ ପାଇଁ ମନମୁଗ୍ଧକର ଅଟେ।